ସମ୍ମାନନୀୟ ବିଚାରକ ମଣ୍ଡଳୀ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ପ୍ରତିଯୋଗୀ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଅପରଞ୍ଜନ ଧଳ, ମୟୂରଭଞ୍ଜ ଜିଲ୍ଲାର ଉଦଳା ହାଇସ୍କୁଲର ଛାତ୍ର। ଆଜିର ଏହି ରାଜ୍ୟସ୍ତରୀୟ ତର୍କ ପ୍ରତିଯୋଗିତାର ବିଷୟବସ୍ତୁ ରାଷ୍ଟ୍ରୀୟ ବିକାଶରେ ମୂଲ୍ୟବୋଧର ଗୁରୁତ୍ୱ ଉପରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ ଆରମ୍ଭ କରୁଛି ମୋ ବକ୍ତବ୍ୟ। ମଧୁର ସମୟ ବସନ୍ତ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବେ ତପନ ଯିବେ ଏବେ ପଶ୍ଚିମ ଦେଶ। ରହ ଆଉ ଦଣ୍ଡେ ସିପାହୀ କିମ୍ବା କରକଟାଳ, ସମୟ ଅବରୋଧ ପରା ଗୋଧୂଳି କାଳ। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର। ସତ୍ୟବାଦୀର ସେହି ବକୁଳ ମନର ଛୁରିଓନା କୁଞ୍ଜ ତଳେ ଯେଉଁ କୋକିଳ କବିକବିତ୍ୱର ପରିଚୟ ପ୍ରଦାନ କରିଯାଇଛନ୍ତି, ସେହି ମହାତ୍ମା ସ୍ୱର୍ଗତ ଗୋପବନ୍ଧୁ ଦାସ ଆମମାନଙ୍କ ମଧ୍ୟରେ ଚିରସ୍ମରଣୀୟ। ପ୍ରଥମେ ଆମେ ଦେଖିବା ହ୍ୱାଟ୍ ଇଜ୍ ଦ ମିନିଂ ଅଫ୍ ମାନ। ମୂଲ୍ୟବୋଧ କ'ଣ? ମୂଲ୍ୟବୋଧ ହେଉଛି ତାହା ଯାହା ମାନବୀୟ ମାନଦଣ୍ଡ, ଲକ୍ଷ୍ୟ ଏବଂ ଧର୍ମ ଉପରେ ଆଧାରିତ, ଯାହା ଉପରେ ମୂଲ୍ୟାଙ୍କନ କରାଯାଇଥାଏ। ତେଣୁ ଆମେ ମୂଲ୍ୟବୋଧକୁ ତିନୋଟି ଉପାୟରେ ଆମେ ଭାଗ କରିପାରିବା, ଯଥା ଜୈବିକ ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧ ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧ। ଜୈବିକ ମୂଲ୍ୟବୋଧ କହିଲେ ଆମେ ବୁଝିଥାଉ ଆମର ଏ ଜୀବମାନଙ୍କର ଯେ ମୂଲ୍ୟବୋଧ, ଯାହା ଆମ ପାଖର ନାହିଁ ବୋଲି ଆମେ କହିପାରିବା ଆମେ। ତାପରେ ଦେଖିବା ଆମେ ଆଧ୍ୟାତ୍ମିକ ମୂଲ୍ୟବୋଧ, ଧର୍ମ। ଆଧ୍ୟାତ୍ମିକ ମୂଲ୍ୟବୋଧରେ ସବୁଠୁ ଶୀର୍ଷରେ ଅଛି ଧର୍ମ। ଧର୍ମ ହେଉଛି ମୂଲ୍ୟବୋଧର ମୂଳୋତ୍ପାଟନ, ତେଣୁ ଆମେ ଧର୍ମକୁ ବଜାୟ ରଖିବା। ସେ କହିବାନି ଯେ ଆମେ ହିନ୍ଦୁ ଧର୍ମ, ଆମେ ମୁସଲମାନ ଧର୍ମ, ଆମେ ଖ୍ରୀଷ୍ଟିଆନ ଧର୍ମ। ଆମେ କହିବା ଆମେ ହେଉଛି ଗୋଟିଏ ଧର୍ମର ଲୋକ, ଯାହା ହେଉଛି ଆମର ଆମର ଭଗବାନଙ୍କ ଧର୍ମ ହେଉଛି ବୈଦିକ ଧର୍ମ। ତେଣୁ ଗୋପବନ୍ଧୁଙ୍କ କହିଯାଇଛନ୍ତି, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯିଏ ମହିରେ ସେ ଏକା ପୁରୁଷ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଝିଅ ନର କର୍ମ ଏକାତର ଜୀବନର ମାନଦଣ୍ଡ। ମିଶୁ ମର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ, ପୁରୁ ତହିଁ ପଡ଼ି ମର ମାଂସ ହାଡ଼। ଦେଶର ପ୍ରତି କଳ୍ପବୃକ୍ଷ ବଟ, ପ୍ରଭୁ ନୀଳାଚଳ ସର୍ବତ୍ର ପ୍ରକଟ, ପ୍ରଭୁ ନୀଳାଚଳ ସର୍ବତ୍ର ପ୍ରକଟ। ତେଣୁ ମୋର ମନେ ପଡ଼ିଯାଏ ସେହି ସ୍ୱାଧୀନତା ବେଳର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର କେତୋଟି ଭାଷଣର କିୟଦଂଶ, ଫ୍ରିଡମ୍ ଆଣ୍ଡ ପାୱାର ପ୍ରୋଭାଇଡ୍ ଅସ୍ ରେସ୍ପନ୍ସିବିଲିଟି, ଦ ରେସ୍ପନ୍ସିବିଲିଟି ରେଷ୍ଟ ଓପନ୍ ଦିସ୍ ଆସେମ୍ବଲ ଆଣ୍ଡ ଦ ରେଷ୍ଟ ଓପନ୍ ଦିସ୍ ଆସେମ୍ବଲ ୱି ମେକ୍ ଆୱାର ଲାଇଫ୍ ସବ୍ଲେମ୍ ଆଣ୍ଡ ଡିପାର୍ଟିଂ ଦ ବିଫୋର୍ ବର୍ନ ଅଫ୍ ଇଣ୍ଡିପେଣ୍ଡେନ୍ସ ୱି ହାଭ୍ ଏଣ୍ଡର୍ଡ ଆୱାର ପେନ୍ସ ଅଫ୍ ହାର୍ଡ ଲେବର ଆଣ୍ଡ ଆୱାର ହାର୍ଟ ଦ୍ୟାଟ୍ ଫୁଲ୍ ଅଫ୍ ସୋରୋ। ଦ ପାଷ୍ଟ ଇଜ୍ ଓଭର, ଫ୍ରମ୍ ନାଓ ଦ ଫ୍ୟୁଚର ଇଜ୍ ବିକନ୍ସ ଅସ୍। ତେଣୁ ଆମେ ଆମର ଭବିଷ୍ୟତକୁ ଦେଖିବା, ଅତୀତ ତ ବିତିଯାଇଛି, ତେଣୁ ଅତୀତକୁ ଧରି ବସିଲେ ହେବ ନାହିଁ। ମୂଲ୍ୟବୋଧ ହେଉଛି ରାଷ୍ଟ୍ରୀୟ ବିକାଶର ଏକ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱ। ମୂଲ୍ୟବୋଧ ବିନା ରାଷ୍ଟ୍ରୀୟ କେବେ ବିକାଶ ହେଇପାରିବ ନାହିଁ। ବର୍ତ୍ତମାନ ଆମର ଦେଶ ହେଉଛି ପ୍ରଗତିଶୀଳ, ମାନେ ପ୍ରଗତି ପଥରେ ଆଗେଇ ଚାଲିଛି, ତାହା ଆମେରିକା କି ଜାପାନ ଭଳି ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ ହୋଇନାହିଁ। ତେଣୁ ଆମ ରାଷ୍ଟ୍ରକୁ ଯଦି ବିକଶିତ କରିପାରିବା, ତେଣୁ ଏ ମୂଲ୍ୟବୋଧର ଗୁରୁତ୍ୱ ଅତ୍ୟନ୍ତ ଅପରିହାର୍ଯ୍ୟ। ଆଜିକାଲିକା ନେତାମାନେ ଭାଷଣ ମାଧ୍ୟମରେ କହୁଛନ୍ତି ମୁଁ ଏସା କରିବି ତେସା କରିବି, କିନ୍ତୁ କାର୍ଯ୍ୟ କଲାବେଳେ କିଛି ନାହିଁ, କାରଣ ସେମାନଙ୍କର ମୂଲ୍ୟବୋଧର ଅଭାବ ଅଛି। ଆମେ ସେହିଭଳି ନେତାଙ୍କୁ ଆମେ ଭୋଟ ଦେଇକି ଆମେ ତାଙ୍କୁ ଜୟଯୁକ୍ତ କରୁଛେ, ଠିକ୍ ଆମ ଜୀବନ ଠିକ୍ ଆମ ପ୍ରାଣ। ତେଣୁ ଆମେ ଆଜିଠୁ ଶପଥ ନେବା ସେହି ନେତାମାନଙ୍କୁ ଆମେ ଜୟଯୁକ୍ତ କରିବା, ଯେଉଁମାନେ ଦରିଦ୍ରମାନଙ୍କର ଦୁଃଖ ବିଷୟରେ ଜାଣିପାରିବେ, ବୁଝିପାରିବେ ଏବଂ ଆମର ଆବଶ୍ୟକତାକୁ ଉପଲବ୍ଧି କରିପାରିବେ ଏବଂ ଦେଶକୁ ପ୍ରଗତି ପଥରେ ଆଗେଇ ନେଇଚାଲିବେ। ଯେପରିକି ଉଦାହରଣ ସ୍ୱରୂପ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କର କଥା ହେଉଛି ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା ସ୍ୱାଧୀନତା ଭାରତ ପରିବର୍ତ୍ତେ ସ୍ୱଚ୍ଛ ଭାରତ। ସ୍ୱାଧୀନତା ତ ସମସ୍ତଙ୍କୁ ମିଳିପାରିବ, କିନ୍ତୁ ସ୍ୱଚ୍ଛତା କାହାକୁ ମିଳିପାରିବ ନାହିଁ, ତେଣୁ ସ୍ୱଚ୍ଛତା ପ୍ରଥମେ ଦରକାର। ତେଣୁ ନରେନ୍ଦ୍ର ମୋଦି କହିଛନ୍ତି ମହାତ୍ମାଙ୍କର ଏହି ବୃହତ୍ ସ୍ୱପ୍ନକୁ ପୂରଣ କରିବା ପାଇଁ 150ତମ ଜୟନ୍ତୀରେ ଆମ ଭାରତକୁ ସ୍ୱଚ୍ଛ ପୂର୍ଣ୍ଣ ଭାରତରେ ପରିଗଣିତ କରିବା। ତାହା କେତେ ଦୂର ସଫଳ ଆମେ ଆମ ନିଜ ଚକ୍ଷୁରେ ଦେଖିପାରିବା, ଯାହାକି ଆମର ଉଦାହରଣ ହୋଇପାରିବ ଆମର ଭୁବନେଶ୍ୱର ମହାନଗର ନିଗମ, ଯାହା ସମଗ୍ର ଭାରତର 266 ସ୍ଥାନ ଅଧିକାର କରିଅଛି। ଦେଖ ଭୁବନେଶ୍ୱର ଏତେ ଖରାପ ଯେ ସ୍ମାର୍ଟ ସିଟିର ନମ୍ବର 1 ତାଲିକାରେ ଅଛି। ତେଣୁ ଆମ ଭାରତକୁ ସ୍ୱଚ୍ଛ କରିବା ଆଗରୁ ଆମେ ନିଜ ସ୍ୱଚ୍ଛ ହେବା ଦରକାର, ନିଜର ମାନବିକ ଚେତନା ସୁଦୃଢ଼ ହେବା ଦରକାର, ଯାହାଦ୍ୱାରା ଇଏ ସମାଜର ସୁଦୃଢ଼ ହୋଇପାରିବ, ଯାହାଦ୍ୱାରା ଇଏ ରାଷ୍ଟ୍ର ସୁଦୃଢ଼ ହୋଇପାରିବ। ତେଣୁ ମୁଁ ଏତିକି କହିବା ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।